ବିଛା ରାଶି 16/8 ବିଶାଖା ବିଛା ରାଶି ଲକ୍ଷଣ ଗୁଣ। ରାଶିର ଅଧିପତି ମଙ୍ଗଳ, ଦାନବ ଗଣ। ଏମାନେ କର୍ମଯୋଗୀ, ଯେକୌଣସି କର୍ମ କରିବା ପାଇଁ ଆଗ୍ରହୀ ଅଟନ୍ତି। ଏମାନେ ବିଭିନ୍ନ ଶାସ୍ତ୍ର ପଢ଼ନ୍ତି। ଏମାନେ ଭାରି ଦୟାବନ୍ତ ଓ କ୍ରୋଧୀ ମଧ୍ୟ ଅଟନ୍ତି। 17/8 ଅନୁରାଧା ବିଛା ରାଶି ଲକ୍ଷଣ ଓ ଗୁଣ। ରାଶ୍ୟାଧିପତି ମଙ୍ଗଳ ଅଟନ୍ତି। ଦେବଗଣ। ଏମାନେ ମଧ୍ୟ ଶାସ୍ତ୍ରପରାୟଣ, ଧର୍ମପରାୟଣ ଅଟନ୍ତି। ଧର୍ମ ବିଶ୍ୱାସୀ, ନୀତି ନିୟମର ବଶବର୍ତ୍ତୀ ଅଟନ୍ତି। 18/8 ଜ୍ୟେଷ୍ଠା ବିଛା ରାଶି ଲକ୍ଷଣ ଓ ଗୁଣ। ରାଶ୍ୟାଧିପତି ମଙ୍ଗଳ ଅଟନ୍ତି। ଦାନବ ଗଣ। ଏମାନେ ମଧ୍ୟ ବିଦ୍ୟା ପଠନ ପାଇଁ ଆଗ୍ରହୀ ଅଟନ୍ତି। ଏମାନଙ୍କର ମତି ଚଞ୍ଚଳ ଅଟେ। ଏମାନେ ଭୀଷଣ ରାଗି ଯାଆନ୍ତି, ଜିଦଖୋର ଅଟନ୍ତି। ଯେଉଁମାନଙ୍କର ରାଶି ବିଛା ଅଟେ ସେମାନେ ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୂମେୟ ନମଃ ଏହି ମନ୍ତ୍ରଟିକୁ ପ୍ରତ୍ୟହ ଜପ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ।